ଲେଖାଶ୍ରୀ ମ୍ୟାଡ଼ାମ୍ କ'ଣ କହିଛନ୍ତି? ରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଷ୍ଟେଟମେଣ୍ଟ। ଶୁଣିଲେ ତ ଆମ ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କ'ଣ କହିଲେ? ତେବେ ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ। ରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଷ୍ଟେଟମେଣ୍ଟ। ଛି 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 ରେ ନାରୀ ଛି। ଏ ପରା ଜଣେ ମହିଳା, ଯିଏ ଓଡ଼ିଶାର ନାରୀଙ୍କୁ ସମ୍ମାନ ଦେଇ ଶିଖିନି, ସିଏ ବା ସମ୍ମାନ ପାଇବେ କେମିତି? ନୀଳଗିରିର ବୋହୂ ଲେଖାଶ୍ରୀ ଯଦି ଓଡ଼ିଶାର ସବୁ ମହିଳାଙ୍କୁ ଦେହ ବେପାରୀ କହିପାରନ୍ତି, ତେବେ ନିଜେ ଶୁଣିବାକୁ ଏତେ ନାରାଜ କାହିଁକି? ସେଦିନ ବୋଧେ ଗରିବ ସ୍ୱାମୀଙ୍କର ସ୍ତ୍ରୀମାନେ କ'ଣ ଶସ୍ତା ଥିଲେ? ସେଥିପାଇଁ ତ ଜଣେ ମହିଳାଙ୍କ ସ୍ୱାମୀ ଡେରିରେ ହେଲେ ବି ଆପଣଙ୍କ ଭଳି ଗର୍ବୀ ମହିଳାଙ୍କୁ ଜବାବ ଦେଇ ନାରୀଙ୍କ ସମ୍ମାନ ବୋଧେ ଫେରାଇ ପାରିଛନ୍ତି। ଲେଖା ଆପା, ଆପଣ ସେତେବେଳେ ବିରୋଧୀ ଦଳରେ ରହି ରାଜ୍ୟର ମହିଳାମାନଙ୍କୁ ଅପମାନିତ କରିଥିଲେ। ଆଜି ବି ସେଇ ବିରୋଧୀ ଦଳରେ ଥାଇ ଜଣେ ବିଧାୟକଙ୍କୁ ମିଛରେ ବଦନାମ କରିବାଟା କ'ଣ ଠିକ୍ ହେଉଛି? ନିଜକୁ କେହି କହିଦେଲା ବୋଲି ଆପଣ ଓ ଆପଣଙ୍କର ଦଳ ବିଜେଡି ପ୍ରତିବାଦରେ କାନ୍ଦୁଛି। ଯେଉଁଠି ନିଜର ବ୍ୟକ୍ତିଗତ କଥାରେ ଏତେ ସବୁ କହିପାରୁଛନ୍ତି, ତେବେ ଓଡ଼ିଶାର ମହିଳାଙ୍କୁ ପୂର୍ବରୁ ଯେଉଁଭଳି ଲଜ୍ଜିତ କରିଥିଲେ, ସେ ଆନ୍ଦୋଳନ ଯଦି ବାହାରିବ, ତାକୁ ସମ୍ଭାଳି ପାରିବେ ତ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।